हेलो एवरीवन, वेलकम टू सिविल सर्विस कर्नर। आज आम डिस्कस करवा 26 डिसेंबर 2020 वेरियस न्यूज आर्टिकल। तो फास्ट आज न्यूज देखो, जो आम गवर्नर नॉट सेंडिंग बिल फॉर प्रेसिडेंशियल असेंट, इट आम टॉप आम फ्रंट पेज रे थिला हिंदूर। देन जम्मू काश्मीर इंटरनेट बैन एक्सटेंडेड, या उपर डिस्कस करवा। आयुष्मान भारत जो प्रधानमंत्री जन आरोग्य योजना, से हेहत कौन गोटे अच्छी नुआ ताको आम देखा। ओपीईसी प्लस माने आम कौन बुझे ताको देखा। तापरे सोकर वेटलैंड कॉम्प्लेक्स, तो सोकर वेटलैंड कॉम्प्लेक्स कौटी अच्छी कौन पे न्यूज रे अच्छी ताको आम डिस्कस करवा। प्रिलिम स्पेसिफिक न्यूज देखा, त्रिपुरा गवर्नमेंट गोटे नुआ स्कीम ऑफर करी जो थे जॉब टू नेक्स्ट ऑफ किन ऑफ दोज लॉस्ट इन पॉलिटिकल वायलेंस। पॉलिटिकल वायलेंस रे जे जहार लाइफ लॉस होई ताकु जॉब केमती ऑफर करा जाय ताकु देखिबा। BBX11 जीन कौन पे न्यूज रे अछि ताकु देखिबा। देन महाराष्ट्र गवर्नमेंट इंटरनेशनल स्पोर्ट्स यूनिवर्सिटी सेटअप करी छि, सेटअप करिवो ताकु नेकि एबे न्यूज रे देखिबा। तो देखो जीएस पेपर 2 यूपीएससी पे जो माने पढुछ बहुत इंपोर्टेंट, आउ जीएस पेपर 1 हमर ओपीएससी मेन पे एटा बहुत इंपोर्टेंट। गवर्नर नॉट सेंडिंग बिल फॉर प्रेसिडेंशियल असेंट, तो लास्ट क्लास जो आम गला काली जो आम डिस्कस करते गवर्नर कर डिस्क्रिशनरी पावर जो थी आम आर्टिकल 173 166 को लेकिन जो देखी थे, तो आज आउ कि आर्टिकल अच्छी गवर्नर को लेकिन आम देखा। तो कंटेक्स्ट कौन ना, राजस्थान चीफ मिनिस्टर अशोक गहलोत गोटे कम्प्लेन कर अमेंडमेंट बिल जो गवर्नमेंट पास कर स्टेट गवर्नमेंट से कौन करना आम राजभवन को पठाऊँ आसेंट पर गवर्नर जेहतु आसेंट करेंगे, बट गवर्नर व्वाज नॉट सेंडिंग देम टू प्रेसिडेंशियल आसेंट, तो सेथिपाई प्रॉब्लम होची। तो यूनियन गवर्नमेंट एक्चुअली चाहूनी एक्सेप्ट करिया पे से बिल गुड़ा को इन पब्लिक इंटरेस्ट ही सेड। सो व्हाट डज द कॉन्स्टिट्यूशन ऑफ इंडिया से गवर्नर्स पावर टू रिजर्व बिल फॉर कंसीडरेशन ऑफ द प्रेसिडेंट, तो आर्टिकल 200 ऑफ कॉन्स्टिट्यूशन कौन कहूँ ना, पावर ऑफ गवर्नर विथ रिगार्ड टू असेंट गिवेन टू बिल पास्ड बाय स्टेट लेजिस्लेचर एंड अदर पावर ऑफ द गवर्नर सच एज रिजर्विंग द बिल फॉर प्रेसिडेंट्स कंसीडरेशन। तो आर्टिकल 200 बेसिकली डील करुच्छी केमिति से गवर्नर प्रेसिडेंशियल आसेंट पे तांकर बिल पठाइबे स्टेट गवर्नमेंट रो। तो आर्टिकल 200 कौन कहूँ, जेतेबेले गोटे बिल आम लेजिस्लेचर ऑफ द स्टेट रे पास होउची गवर्नर पाखरे चारिटा ऑप्शन रहउची कौन कौन ना, फास्ट से आइदर आसेंट करिपारिबे से बिल को किंबा से आसेंट को विथड्रॉल करिपारिबे, किछि टाइम रखिपारिबे माने किछि टाइम नो सेमती अनिर्दिष्ट काल पई भी से रखिपारिबे। तापरे आउ कौन करेंगे ना, से बिल को रिजर्व करेंगे फॉर कंसीडरेशन ऑफ द प्रेसिडेंट, प्रेसिडेंट को कंसीडरेशन भी नहीं पारे। तापरे ही रिटर्न द बिल टू लेजिस्लेचर फॉर रिकनसीडरेसन, से रिकनसीडरेसन करने पुणी स्टेट लेजिस्लेचर को भी पठे पारे। ये चार्ट ऑप्शन क्या पाखे रोचे गवर्नर पाखे रोच, तो प्रेसिडेंट पाखे कौन रोच, से जो गवर्नर पठेदेले से बिलटा सपोज ये थर्ड ऑप्शन टा से कम करदे ताल कौन हम ना प्रेसिडेंट पाखे सेटा पेंडिंग रहइबो। तेणु जिते गोटे बिल आम गवर्नर पाखे रिजर्व हो प्रेसिडेंट पाखे पाखक जाऊँगी प्रेसिडेंट डिक्लेयर करेंगे आइदर से कौन करेंगे ना से बिल को आसेंट करेंगे किंवा विथड्रॉल करेंगे फॉर रिफॉर्म प्रोवाइडेड दैट यही कंडीशन में से डिसीजन ने कौन डिसीजन ने जितेबाला गोटे बिल मनी बिल नुह प्रेसिडेंट से डायरेक्ट करेंगे गवर्नर को रिटर्न द बिल टू हाउस और आज द केस मे बी हाउस ऑफ द लेजिस्लेचर ऑफ द स्टेट टुगेदर विथ सच ए मेसेज आज इज मेंशन्ड इन फर्स्ट प्रोविजन टू आर्टिकल 200। तापरे सेकेंड कौन कहे ना, व्हेन जितेबाला बिल इज सो रिटर्न द हाउस और हाउस शाल रिकनसीडर इट अकॉर्डिंगली विदिन ए पीरियड ऑफ 6 मंथ फ्रॉम द डेट ऑफ रिसीप्ट ऑफ सच मेसेज एंड इफ इट इज अगेन पास्ड बाय हाउस और हाउस विथ और विदाउट अमेंडमेंट इट शाल बी प्रेजेंटेड अगेन टू प्रेसिडेंट फॉर हिज रिकनसीडरेशन। So it is not mentioned in the constitution whether it is obligatory on the part of president to give his assent to such a bill or not. Amaro union case re kon huchi na president pakur president jetole reconsideration pai pathouchanti amaro lok sabha kima rajya sabha ku setabal ku kon huchi na puni athre jetole pass kari ki puni pathouchanti samane president ku badhya mane mandatorily obligatory rahuchi e obligation rahuchi se badhya hi ki कौन करेंगे आसेंट देवे किंतु स्टेट लेजिस्लेचर मानक बिल ले सेमती किसी मेनसन करू ना, तो यहाँ से कनक्लूजन रे माने लास्ट माने सेमती किसी कनक्लूजन ही नहीं कौन हम कौन ना। ओके, तो ये सब जिनस डिस्कस कले आर्टिकल 200 को लेकिन, तो आर्टिकल 200 रो कन्स्टिट्यूशन अच्छी से कौ विषय जब तुमको जन पचार तुम इजिली कहींपर। तो नेक्स्ट सेकेंड कौन ना, व्हेन ए स्टेट विल रिजर्व फॉर प्रेसिडेंट कंसीडरेशन से कौन करें, ये आम देखिले जितेबाला मनी बिल जदि हो न प्रेसिडेंट
ଗଭର୍ଣ୍ଣର କୁ ରିଟର୍ଣ୍ଣ କରିଦେବା ପାଇଁ କହିବେ, କିମ୍ବା ଆଉ କିଛି ମେସେଜ ଯଦି କିଛି କରିବାର ଥିବ ଷ୍ଟେଟ କୁ ତାହେଲେ ସେ ମେସେଜ ବି ସେଥିରେ ଦେଇପାରିବେ। ତାପରେ ଏକ୍ସେପସନ୍ ଅଣ୍ଡର ଆର୍ଟିକିଲ 200। ଆର୍ଟିକିଲ 200 ଏକ୍ସେପସନ୍ କ'ଣ? ମନି ବିଲ୍ ହେଲେ ମାଣ୍ଡାଟୋରିଲି ତାଙ୍କୁ ସାଇନ୍ କରିବା ପାଇଁ ପଡ଼ିବ। ତ ଡିସ୍କ୍ରିପସନାରୀ ପାୱାର ଅଫ୍ ଗଭର୍ଣ୍ଣର, ଗଭର୍ଣ୍ଣରଙ୍କର ଡିସ୍କ୍ରିପସନାରୀ ପାୱାର ଆମେ କାଲି ପଢ଼ିଥିଲେ, ତାକୁ ତୁମେ ଯେଉଁମାନେ ଦେଖିନ ସେ ପ୍ରିଭିୟସ୍ ଭିଡ଼ିଓ ତୁମେ ଦେଖିକି ଜାଣିପାରିବ। ଓକେ, ତାପରେ ଦେଖ ନେକ୍ସଟ ନ୍ୟୁଜ୍, ଜାମ୍ମୁ ଆଣ୍ଡ କାଶ୍ମୀର ଇଣ୍ଟରନେଟ୍ ବ୍ୟାନ୍ ଏକ୍ସଟେଣ୍ଡେଡ୍। ଆଗରୁ ହିଁ ଆମର ଜାମ୍ମୁ ଆଣ୍ଡ କାଶ୍ମୀର ଇଣ୍ଟରନେଟ୍ ବ୍ୟାନ୍ ହୋଇକି ଥିଲା, ତ ତାକୁ ପୁଣି ଏକ୍ସଟେଣ୍ଡ କରାଯାଇଛି। ତ ଏଠି କଣ୍ଟେକ୍ସଟ କ'ଣ କହୁଛି ନା, ଜାମ୍ମୁ ଆଣ୍ଡ କାଶ୍ମୀର ଆଡମିନିଷ୍ଟ୍ରେସନ୍ ହାଜ୍ ଏକ୍ସଟେଣ୍ଡେଡ୍ ଦ ବ୍ୟାନ୍ ଅନ୍ 4G ମୋବାଇଲ୍ ଇଣ୍ଟରନେଟ୍ ଅପ୍ ଟୁ ଜାନୁଆରୀ 8। ତ ତାର ଇଏ କ'ଣ କହୁଛି ନା, ତାର କ'ଣ ପାଇଁ ସେ ରିଜନ୍ ଦେଇଛି ନା, ଦ ରେଷ୍ଟ୍ରିକ୍ସନ୍ ଅନ୍ ହାଇ ସ୍ପିଡ୍ କନେକ୍ଟିଭିଟି ଆକ୍ଟେଡ୍ ଆଜ୍ ଆନ୍ ଇମ୍ପେଡିଏଣ୍ଟ ଟୁ ଆଟେମ୍ପ୍ଟ ଅଫ୍ ଦ ମିଲିଟାଣ୍ଟ ଟୁ ଡିଷ୍ଟର୍ବ ଦ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କାଉନସିଲ୍ ପୋଲ୍। ତ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କାଉନସିଲ୍ ପୋଲ୍ ଯେହେତୁ ଅଛି, ସେଥିପାଇଁ ସେମାନେ ଏକ୍ସଟେଣ୍ଡ କରିଛନ୍ତି ତାଙ୍କର ଅଥରିଟି। ତ ଏହାର କ'ଣ ପାଇଁ ଦରକାର ହେଉଛି ନା, ଆନ୍ ଅର୍ଡ଼ର ଇସ୍ୟୁଡ୍ ବାଇ ଜାମ୍ମୁ ଆଣ୍ଡ କାଶ୍ମୀର ହୋମ୍ ଡିପାର୍ଟମେଣ୍ଟ ନୋଟେଡ୍ ଦ୍ୟାଟ୍ ଦେର୍ ୱେର୍ କ୍ରେଡିବୁଲ୍ ଇନ୍ପୁଟ୍ ଆବାଉଟ୍ ଦ ପ୍ରେଜେନ୍ସ ଅଫ୍ ଲାର୍ଜ ନମ୍ବର ଅଫ୍ ମିଲିଟାଣ୍ଟ ଟ୍ରାଇଙ୍ଗ ଟୁ ଇନଫିଲ୍ଟ୍ରେଟ୍ ଫ୍ରମ୍ ଦ ଏକ୍ରସ୍ ବର୍ଡର। ତ ସୁପ୍ରିମକୋର୍ଟ ରୁଲିଂ 2020 ଯଦି ଆମେ ଦେଖିବା ଇଣ୍ଟରନେଟ୍ ବ୍ୟାନ୍ ଉପରେ, ତ ସୁପ୍ରିମକୋର୍ଟ ମେ 11ରେ ଗୋଟେ ମାନେ ଜଜମେଣ୍ଟ ଦେଇଥିଲେ। ତ ସେ କ'ଣ କହିଥିଲେ, ରିଫ୍ୟୁଜ୍ ଟୁ ରିଷ୍ଟୋର୍ 4G ଇଣ୍ଟରନେଟ୍ ଇନ୍ ୟୁନିଅନ୍ ଟେରିଟୋରି ଅଫ୍ ଜାମ୍ମୁ ଆଣ୍ଡ କାଶ୍ମୀର, ବଟ୍ ଦ କୋର୍ଟ ହାଜ୍ ଅର୍ଡର୍ ଦ ସେଣ୍ଟର୍ ଏଟ୍ ଜାମ୍ମୁ କାଶ୍ମୀର ଆଡମିନିଷ୍ଟ୍ରେସନ୍ ଟୁ ଫର୍ମ ଏ କମିଟି ଅଫ୍ ସେକ୍ରେଟାରିଜ୍ ଫ୍ରମ୍ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ଆଣ୍ଡ ଜାମ୍ମୁ ଆଣ୍ଡ କାଶ୍ମୀର ୟୁନିଅନ୍ ଟେରିଟୋରି ଆଡମିନିଷ୍ଟ୍ରେସନ୍ ଟୁ ଟେକ୍ ଏ କଲ୍ ଆଫ୍ଟର ରିଭ୍ୟୁଇଂ ଦ ଗ୍ରାଉଣ୍ଡ ସିକ୍ୟୁରିଟି ସିଚୁଏସନ୍। ତ ଗ୍ରାଉଣ୍ଡ ସିକ୍ୟୁରିଟି ସିଚୁଏସନ୍କୁ ନେଇକି ଗୋଟେ ରିଭ୍ୟୁ କରିବା ପାଇଁ କହିଥିଲେ। ତ ହାଇ ପାୱାର୍ଡ କମିଟି ହେଡେଡ୍ ବାଇ ଏମ୍ଏଚ୍ଏ ସେକ୍ରେଟାରୀ ୱିଲ୍ ଅଲ୍ସୋ ଲୁକ୍ ଇନ୍ ଟୁ ଦ କଣ୍ଡିସନ୍ ରେଜ୍ ବାଇ ଭେରିୟସ୍ ପିଟିସନର୍ସ। ତ ଏମିତି ହେଇକି ଆମେ ଦେଖିଲେ ସୁପ୍ରିମକୋର୍ଟର ରୁଲିଂ। ତ ଇମ୍ପୋର୍ଟାଣ୍ଟ ଅବଜରଭେସନ୍ ମେଡ୍ ଆଣ୍ଡ ରେସନାଲ୍ ବିହାଇଣ୍ଡ ଦିସ୍ ଭର୍ଡିକ୍ଟ, ସୋ ଦେର୍ ଇଜ୍ ଏ ନିଡ୍ ଟୁ ଏନ୍ସିଓର ଦ୍ୟାଟ୍ ନ୍ୟାସନାଲ୍ ସିକ୍ୟୁରିଟି ଆଣ୍ଡ ହ୍ୟୁମାନ୍ ରାଇଟ୍ ଆର୍ ବାଲାନ୍ସଡ୍। ୱାନ୍ ସାଇଡ଼୍ରେ ଆମର ଯେତେବେଳେ ଇଣ୍ଟରନେଟ୍ ବ୍ୟାନ୍ ହୋଇଯାଉଛି, ହ୍ୟୁମାନ୍ ରାଇଟ୍ ଉପରେ କ'ଣ ଅଛି ଇଫେକ୍ଟ ଆସୁଛି, ବଟ୍ ସେ ଆଟ୍ ଦ ସେମ୍ ଟାଇମ୍ ନ୍ୟାସନାଲ୍ ସିକ୍ୟୁରିଟି ବି ଅଛି ଆମକୁ ଦେଖିବା ପାଇଁ ପଡ଼ୁଛି। ତେଣୁ ସେ ଜିନିଷକୁ ବାଲାନ୍ସ କରିବା ପାଇଁ ପଡ଼ିବ। ସୋ ଜାମ୍ମୁ ଆଣ୍ଡ କାଶ୍ମୀର ୟୁନିଅନ୍ ଟେରିଟୋରି ହାଜ୍ ପ୍ଲଙ୍ଗଡ୍ ଇନ୍ ଟୁ କ୍ରାଇସିସ୍, ବଟ୍ ଦ ସେମ୍ ଟାଇମ୍ ଦେର୍ ଆର୍ କନ୍ସର୍ନ ରିଲେଟେଡ୍ ଟୁ ଅନ୍ଗୋଇଂ ପ୍ୟାଣ୍ଡେମିକ୍ ଆଣ୍ଡ ହାର୍ଡସିପ୍। ଦ ବେଞ୍ଚ ଅଲ୍ସୋ ରେଫର୍ ଟୁ ଇଟ୍ସ ଆର୍ଲିଅର୍ ଡିସିସନ୍ ଇନ୍ ଦ ଅନୁରାଧା ବେସିନ୍ କେସ୍ 2020, ହ୍ୱାର୍ ଇନ୍ ଅର୍ଡର୍ ରିଭ୍ୟୁ ଦ ରେଷ୍ଟ୍ରିକ୍ସନ୍ ପ୍ଲେସ୍ଡ ଇନ୍ ଜାମ୍ମୁ ଆଣ୍ଡ କାଶ୍ମୀର ଇନ୍ ଦ ୱେକ୍ ଅଫ୍ ଆବ୍ରୋଗେସନ୍ ଅଫ୍ ଆର୍ଟିକିଲ୍ 370 ଅଫ୍ ଦ କନ୍ଷ୍ଟିଚ୍ୟୁସନ୍। ତ ବ୍ୟାକ୍ଗ୍ରାଉଣ୍ଡ ଯଦି ଆମେ ଦେଖିବା କେଉଁ ଇସ୍ୟୁକୁ ଆମେ ନେଇକି କନେକ୍ଟ କରିବା ନା, ଅଗଷ୍ଟ 2019ରେ କ'ଣ ହେଇଥିଲା ନା, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସବୁ ମୋଡ୍ ଅଫ୍ କମ୍ୟୁନିକେସନ୍କୁ ସେ ସସ୍ପେଣ୍ଡ କରିଦେଇଥିଲା। କେଉଁଥିପାଇଁ, ଆମର ଜାମ୍ମୁ ଆଣ୍ଡ କାଶ୍ମୀରର ସ୍ପେଶିଆଲ୍ ଷ୍ଟାଟସ୍ ଯେଉଁ ଥିଲା ତାକୁ ରିଭୋକ୍ କରିଦିଆଗଲା ଅଣ୍ଡର ଆର୍ଟିକିଲ 370। ସୋ ଇଭେନ୍ଚୁଆଲି କ'ଣ ହେଲା ନା, ସର୍ଭିସ୍ ଧୀରେ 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 କ'ଣ ହେଲା, ରିଷ୍ଟୋର୍ ହେଲା ୱିଥ୍ ଇଣ୍ଟରନେଟ୍ ସ୍ପିଡ୍ ରେଷ୍ଟ୍ରିକ୍ଟେଡ୍ ଟୁ 2G। ଇଣ୍ଟରନେଟ୍ ଖାଲି 2G ହିଁ ଅଛି, 4G ନାହିଁ। ତ ସେଥିପାଇଁ ଗୋଟେ ପ୍ଲି ଫାଇଲ୍ ହେଇଥିଲା ଫାଉଣ୍ଡେସନ୍ ଫର୍ ମିଡ଼ିଆ ପ୍ରଫେସନାଲ୍ ଦ୍ୱାରା ଫର୍ ରେଷ୍ଟ୍ରିକ୍ସନ୍ ଅଫ୍ ହାଇ ସ୍ପିଡ୍ ଇଣ୍ଟରନେଟ୍ ଆଣ୍ଡ ଜାମ୍ମୁ କାଶ୍ମୀର ଇନ୍ ଦ ଭ୍ୟୁ ଅଫ୍ COVID-19 ସିଚୁଏସନ୍, ବଟ୍ ଆଡମିନିଷ୍ଟ୍ରେସନ୍ ଅପୋଜ୍ ରିଷ୍ଟୋରେସନ୍ ଅଫ୍ 4G ସର୍ଭିସ୍ ଇନ୍ ୟୁନିଅନ୍ ଟେରିଟୋରି। ଇଟ୍ ଜଷ୍ଟିଫାଏଡ୍ ଇଟ୍ସ ମୋଭ୍ ଇନ୍ ଭ୍ୟୁ ଅଫ୍ ପ୍ରୋଟେକ୍ଟିଂ ଦ ସବର୍ନିଟି ଇଣ୍ଟିଗ୍ରିଟି ଆଣ୍ଡ ସିକ୍ୟୁରିଟି ଅଫ୍ ଦ କଣ୍ଟ୍ରି। ତମେ ମେନ୍ସନ୍ କରିବ କେଉଁ ଆର୍ଟିକିଲ୍ ଏଇଟା ମେନ୍ସନ୍ ଅଛି, କମେଣ୍ଟ ସେକ୍ସନ୍ରେ ମେନ୍ସନ୍ କର ଯେ ଗୋଟେ ଷ୍ଟେଟ୍ କ'ଣ କରିପାରିବ। ଷ୍ଟେଟ୍ ମାନେ ଆମେ ପୁରା ହୋଲ୍ କଣ୍ଟ୍ରି କହୁଛେ, ଷ୍ଟେଟ୍ କ'ଣ କରିପାରିବ ନା, କେତେବେଳେ କେଉଁ ଆର୍ଟିକିଲ୍କୁ ୟୁଜ୍ କରିକି ସେ ଏଇସବୁ ଇମ୍ପୋଜ୍ କରିପାରିବ, ସବର୍ନିଟି ଇଣ୍ଟିଗ୍ରିଟି ସିକ୍ୟୁରିଟି କାରଣ ଦେଖେଇକି। ତ କ୍ରିଟିସିଜିମ୍ ଆଗେନ୍ଷ୍ଟ ଇଣ୍ଟରନେଟ୍ ସଟ୍ଡାଉନ୍, ତ ଇଣ୍ଟରନେଟ୍ ସଟ୍ଡାଉନ୍ ଯେତେବେଳେ ହେଇଯାଉଛି ସେ ବହୁତ ସାରା ରେଷ୍ଟ୍ରିକ୍ସନ୍ ହାଜ୍ ଭର୍ଚୁଆଲି ଆବୋରୋଗେଟେଡ୍ ହେଉଛି, କେମିତି ଫଣ୍ଡାମେଣ୍ଟାଲ୍ ରାଇଟ୍ ହାଜ୍ ପାରାଲାଇଜ୍ଡ ଦ ଲାଇଫ୍ସ ଅଫ୍ 7 ମିଲିଅନ୍ ପିପୁଲ୍ ଇନ୍ ଦ ରିଜିଅନ୍। ଦ ସଟ୍ଡାଉନ୍ ଅଫ୍ ଇଣ୍ଟରନେଟ୍ ସର୍ଭିସ୍ ହାଭ୍ ସିଭିୟର୍ କନ୍ସିକ୍ୱେନ୍ସ ଅନ୍ ବିଜନେସ୍ ଟ୍ରେଡ୍ ଆଣ୍ଡ ହେଭିଲି ଆଫେକ୍ଟ ଦ କମନ୍ ପିପୁଲ୍ ଇନ୍ ଦ ରିଜିଅନ୍। ତ ହ୍ୱାଟ୍ ପ୍ରୋସିଡ଼ିଓର୍ ଡଜ୍ ଦ ଗଭର୍ଣ୍ଣମେଣ୍ଟ ଫଲୋ ଟୁ ସସ୍ପେଣ୍ଡ ଇଣ୍ଟରନେଟ୍ ସର୍ଭିସ୍, ଇଣ୍ଟରନେଟ୍ ସର୍ଭିସ୍ କେଉଁ ବେସିସ୍ରେ ସେ ସସ୍ପେଣ୍ଡ କରୁଛି ନା, ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000, କ୍ରିମିନାଲ୍ ପ୍ରୋସିଜିଓର୍ କୋଡ୍ 1973 ଆଣ୍ଡ ଟେଲିଗ୍ରାଫ୍ ଆକ୍ଟ 1885। ଦିଜ୍ ଆର୍ 3 ଲୋ ଦ୍ୟାଟ୍ ଡିଲ୍ସ ୱିଥ୍ ସସ୍ପେନ୍ସନ୍ ଅଫ୍ ଇଣ୍ଟରନେଟ୍ ସର୍ଭିସେସ୍। ବଟ୍ ବିଫୋର୍ 2017 କ'ଣ ହେଉଥିଲା ନା, ଇଣ୍ଟରନେଟ୍ ସସ୍ପେନ୍ସନ୍ ଅର୍ଡ଼ର୍ ଆକ୍ଚୁଆଲି ସେକ୍ସନ୍ 144 ଅଫ୍ CRPC ଦ୍ୱାରା ହେଉଥିଲା। ତ 2017ରେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ନୋଟିଫାଏ କଲା ଯେ ଦ ଟେମ୍ପୋରାରୀ ସସ୍ପେନ୍ସନ୍ ଅଫ୍ ଟେଲିକମ୍ ସର୍ଭିସ୍ ରୁଲ୍ ଅଣ୍ଡର ଦ ଟେଲିଗ୍ରାଫ୍ ଆକ୍ଟ, ବା ପବ୍ଲିକ୍ ଏମର୍ଜେନ୍ସି ଅର୍ ପବ୍ଲିକ୍ ସର୍ଭିସ୍ ରୁଲ୍ ଅଣ୍ଡର ଟେଲିଗ୍ରାଫ୍ ଆକ୍ଟ ଟୁ ଗଭର୍ଣ୍ଣ ସସ୍ପେନ୍ସନ୍ ଅଫ୍ ଇଣ୍ଟରନେଟ୍। ସୋ ଦିସ୍ ରୁଲ୍ ଡିରାଇଭ୍ ଦେୟାର ପାୱାର ଫ୍ରମ୍ ସେକ୍ସନ୍ 5 କ୍ଲଜ୍ 2 ଅଫ୍ ଦ ଇଣ୍ଡିଆନ୍ ଟେଲିଗ୍ରାଫ୍ ଆକ୍ଟ, ହୁଇଚ୍ ଟକ୍ ଆବାଉଟ୍ ଦ ଇଣ୍ଟରସେପ୍ସନ୍ ଅଫ୍ ମେସେଜ୍ ଇନ୍ ଦ ଇଣ୍ଟରେଷ୍ଟ ଅଫ୍ ସବର୍ନିଟି ଆଣ୍ଡ ଇଣ୍ଟିଗ୍ରିଟି ଅଫ୍ ଇଣ୍ଡିଆ। ତ ସେକ୍ସନ୍ 144 CRPC ତମେ କମେଣ୍ଟ ସେକ୍ସନ୍ରେ ମେନ୍ସନ୍ କରିବ ଯେ ହ୍ୱାଟ୍ ଇଜ୍ ସେକ୍ସନ୍ 144 CRPC, ଆକ୍ଚୁଆଲି କ'ଣ ସେଇଟା।
ଦେନ୍ ଇଣ୍ଡିଆନ୍ ଟେଲିଗ୍ରାଫ ଆକ୍ଟ ତ ଆମେ ଏଠି ଦେଖିଲେ ତାକୁ ମେନସନ୍ କରିବା ଦରକାର ନାହିଁ। ତାପରେ ଆଇଟି ଆକ୍ଟ 2000 ଆସିଥିଲା ବୋଲି ଜଷ୍ଟ ମନେ ରଖିବ, ତାର କି ପ୍ରୋଭିଜନ ବହୁତ ସାରା ଅଛି। 69 ବୋଲି ଗୋଟେ 69 ସେକ୍ସନକୁ ଯାଇକି ତୁମେ ଦେଖିପାରିବ କ'ଣ ଲେଖା ହେଇଛି, ତାକୁ କମେଣ୍ଟ ସେକ୍ସନରେ ମେନସନ୍ କରିପାରିବ। ଅନୁରାଧା ଭେସିନ୍ କେସ୍ ରିଲେଟେଡ୍ ଟୁ କ'ଣ, ଏଇ ଆମର ଇଣ୍ଟରନେଟ୍ ସଟ୍ଡାଉନକୁ ନେଇକି। ତ ଆର୍ଟିକଲ 370 ଅଫ୍ ଦ କନଷ୍ଟିଚ୍ୟୁସନ୍, ସ୍ପେଶିଆଲ ଷ୍ଟାଟସ୍ ଟୁ ଜାମ୍ମୁ ଆଣ୍ଡ କାଶ୍ମୀର ହୁଇଚ୍ ଇଜ୍ ରିଭୋକ୍ଡ ଇନ୍ 2019। ତାପରେ ଦେଖ, ଡିସ୍କସ୍ ଆବାଉଟ୍ ଦ ଭେରିୟସ୍ ଇମ୍ପାକ୍ଟ ଅଫ୍ ଇଣ୍ଟରନେଟ୍ ସଟ୍ଡାଉନ୍ ଇନ୍ ୟୁଟି ଅଫ୍ ଜାମ୍ମୁ ଆଣ୍ଡ କାଶ୍ମୀର। ତ ଏଇଟା ୟାକୁ ମେନ୍ ଆନ୍ସର୍ ଲେଖିବା ଦରକାର ନାହିଁ, କ'ଣ ପାଇଁ ଅଫିସରେ ପଡ଼ିବ ନାହିଁ, ୟୁପିଏସ୍ସି ପାଇଁ ତୁମେ ଯଦି ପଢ଼ୁଛ ତାହେଲେ ଇଏ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଏଇ ଇସ୍ୟୁ ବି ପୁରୁଣା ହୋଇଗଲାଣି, ଯେତେବେଳେ ତୁମର 2021 ଏକ୍ଜାମ୍ ଦେବ ଏଇ ଇସ୍ୟୁ ମେ ବି ନଥିବ। ତାପରେ ଦେଖ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆମେ ଏତିକି ଯାଏଁ ଶୁଣିଥିଲେ, ବଟ୍ ସେହତକୁ ଜାଣିନଥିଲେ। ତ ସେହତ ସ୍କିମ୍ ଦେଖ ଲଗେଇଲା ପିଏମ୍ ମୋଦି କ'ଣ ଲଞ୍ଚ କରିବେ ନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସେହତ ସ୍କିମ୍ ଫର୍ ରେସିଡେଣ୍ଟ ଅଫ୍ ଜାମ୍ମୁ ଆଣ୍ଡ କାଶ୍ମୀର। ମନେ ରଖିବ କେଉଁ ଷ୍ଟେଟ୍ ପାଇଁ ଏଇଟା, ସେହତ ଯେହେତୁ ଲେଖା ହେଇଛି ଜାମ୍ମୁ ଆଣ୍ଡ କାଶ୍ମୀର ସ୍ପେସିଫିକାଲି। ଓକେ, ତ ଏଇ ସ୍ପେସିଫିକ୍ ସ୍କିମ୍ କ'ଣ ପାଇଁ ଦରକାର ହେଉଛି ନା, ଯଦି ଆମେ ଦେଖିବା ହ୍ୱାଟ ଇଜ୍ ଆବାଉଟ୍ ସେହତ ସ୍କିମ୍, ସେହତ ଯେଉଁ ଅଛି ପର୍ଟିକୁଲାରଲି ଇଏ ଷ୍ଟାଣ୍ଡ କରୁଛି ସୋସିଆଲ ଇ ଫର୍ ଏଣ୍ଡେଭର୍ ଫର୍ ହେଲ୍ଥ ଆଣ୍ଡ ଟେଲିମେଡ଼ିସିନ୍, ବା ସେହତ କହୁଛନ୍ତି ଏ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଫର୍ ୟୁନିଅନ୍ ଟେରିଟୋରୀ। ସୋ ଦିସ୍ ସ୍କିମ୍ ପ୍ରୋଭାଇଡ୍ ଫ୍ରି ଅଫ୍ କଷ୍ଟ ଇନ୍ସୁରାନ୍ସ କଭର୍ ଟୁ ଅଲ୍ ରେସିଡେଣ୍ଟ ଅଫ୍ ୟୁଟି ଅଫ୍ ଜାମ୍ମୁ ଆଣ୍ଡ କାଶ୍ମୀର। ସୋ ଇଟ୍ ପ୍ରୋଭାଇଡ୍ସ ଫିନାନ୍ସିଆଲ କଭର୍ ଅପ୍ ଟୁ ରୁପିଜ୍ 5 ଲକ୍ଷ ପର୍ ଫ୍ୟାମିଲି ଅନ୍ ଏ ଫ୍ଲଟର୍ ବେସିସ୍ ଟୁ ରେସିଡେଣ୍ଟ ଅଫ୍ ୟୁଟି ଆଣ୍ଡ ଜାମ୍ମୁ ଆଣ୍ଡ କାଶ୍ମୀର, ୟୁଟି ଅଫ୍ ଜାମ୍ମୁ ଆଣ୍ଡ କାଶ୍ମୀର, ହୁଇଚ୍ ପ୍ରୋଭାଇଡ୍ ଫର୍ ଆନ୍ ଏକ ଅପରେସନାଲ୍ ଏକ୍ସଟେନ୍ସନ୍ ଅଫ୍ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଟୁ 15 ଲକ୍ଷ ଆପ୍ରୋକ୍ସିମେଟଲି ଆଡିସନାଲ୍ ଫ୍ୟାମିଲିଜ୍। ତାପରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଜାଣିଛ, ଦିସ୍ ଇଜ୍ ଦ ୱାର୍ଲ୍ଡସ୍ ଲାର୍ଜେଷ୍ଟ ହେଲ୍ଥ ଇନ୍ସୁରାନ୍ସ ଆସୁରାନ୍ସ ସ୍କିମ୍, ଫୁଲି ଫାଇନାନ୍ସଡ୍ ବାଇ ଗଭର୍ଣ୍ଣମେଣ୍ଟ, ପ୍ରୋଭାଇଡେଡ୍ ଏ କଭର୍ ଅଫ୍ ରୁପିଜ୍ 5 ଲକ୍ଷ ପର୍ ଫ୍ୟାମିଲି ଫର୍ ୟର୍ ସେକେଣ୍ଡାରୀ ଆଣ୍ଡ ଟର୍ସିଆର କେୟାର ହସ୍ପିଟାଲାଇଜେସନ୍ ଏକ୍ରସ୍ ପବ୍ଲିକ୍ ଆଣ୍ଡ ପ୍ରାଇଭେଟ୍ ଏମ୍ପାନେଲ୍ ହସ୍ପିଟାଲ ଇନ୍ ଇଣ୍ଡିଆ। ତ ବେନିଫିଟ୍ ଅଫ୍ ରୁପିଜ୍ 5 ଲକ୍ଷ ଇଜ୍ ୱାନ୍ ଅନ୍ ଦ ଫ୍ୟାମିଲି ଫ୍ଲଟର୍ ବେସିସ୍। ତାପରେ ଇଟ୍ କଭର୍ ମେଡ଼ିକାଲ ପ୍ରୋସିଜିଓର ସଚ୍ ଆଜ୍ ଅଙ୍କୋଲୋଜି, କାର୍ଡିଓଲୋଜି, ନେଫ୍ରୋଲୋଜି ଏଟ୍ସେଟ୍ରା, ଆଣ୍ଡ ଅପ୍ ଟୁ 3 ଡେଜ୍ ଅଫ୍ ପ୍ରି ହସ୍ପିଟାଲାଇଜେସନ୍ ଆଣ୍ଡ 15 ଡେଜ୍ ଅଫ୍ ପୋଷ୍ଟ ହସ୍ପିଟାଲାଇଜେସନ୍ ଏକ୍ସପେନ୍ସେସ୍ ସଚ୍ ଆଜ୍ ଡାଇଗ୍ନୋଷ୍ଟିକ୍ ଆଣ୍ଡ ମେଡ଼ିସିନ୍ସ ଆର୍ ଇନ୍କ୍ଲୁଡେଡ୍ ଇନ୍ ଦ ସ୍କିମ୍। ତ ଏଠି ଯେଉଁ ଇନ୍ଷ୍ଟା ଲିଙ୍କ୍ରେ ଦେଇଛି ଦେଖ ପ୍ରିଲିମ୍ ଲିଙ୍କ୍, କ'ଣ କମ୍ପୋନେଣ୍ଟ ଅଫ୍ ଆୟୁଷ୍ମାନ ଭାରତ ମାନେ ତୁମେ କ'ଣ ବୁଝୁଛ ନା, ହ୍ୱାଟ୍ ଆର୍ ଦ କମ୍ପୋନେଣ୍ଟ ଅଫ୍ ଆୟୁଷ୍ମାନ ଭାରତ, ଆୟୁଷ୍ମାନ ଭାରତରେ କ'ଣ ଅଛି ଆକ୍ଚୁଆଲି ତମେ ଜାଣିଛ। ଏଠି ଯେଉଁ ସ୍କିମ୍ ଅଛି, ଇନ୍ସୁରାନ୍ସ କଭର୍ ଅଛି, ଗୋଟେ ଇନ୍ସୁରାନ୍ସ ଅଛି 5 ଲକ୍ଷ ଯାଏଁ, ଏଇଟା ଗୋଟେ କ'ଣ କମ୍ପୋନେଣ୍ଟ। ତାପରେ ପ୍ରାଇମେରୀ ଆଉ ପ୍ରାଇମେରୀ ପ୍ରାଇମେରୀ ହେଲ୍ଥ କେୟାର ରହୁଛି, ତାପରେ ସେକେଣ୍ଡାରୀ ଆଣ୍ଡ ଏଇ ଯେଉଁ ଇନ୍ସୁରାନ୍ସ ବେସିକାଲି କ'ଣ ପାଇଁ, ସେକେଣ୍ଡାରୀ ଆଉ ଟର୍ସିଆରୀ ହେଲ୍ଥ କେୟାର ପାଇଁ। ଆଉ ଏଇ ଜିନିଷ ଗୁଡ଼ା ତୁମେ ଲେଖିପାରିବ କେଉଁଟା, ଏଇ ଯେଉଁ ଏଇ ପାର୍ଟ ବି ତୁମେ ଲେଖିପାରିବ, ସେହତ ସ୍କିମ୍ ଗୋଟେ ପାର୍ଟ ଅଫ୍ କାହାର, କମ୍ପୋନେଣ୍ଟ ଅଫ୍ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଓକେ, ତ PMJAY-ର କି ଫିଚର, ଏଲିଜିବିଲିଟି କ'ଣ, ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ଆମେ ପଢ଼ିଥିଲେ ଯେତେବେଳେ ଭିଜନ ଆଏସ୍ର ନ୍ୟୁଜ୍ ଟୁଡ଼େ ଦେଖୁଥିଲେ। ତାପରେ ନ୍ୟାସନାଲ୍ ହେଲ୍ଥ ଏଜେନ୍ସି ବିଷୟରେ ତୁମେ ଜାଣିବ, ସେହତ ସ୍କିମ୍ ମାନେ ଜାଣିପାରିଲ ଏବେ, କିଛି ଡାଉଟ୍ ନାହିଁ। ତ ଏଇଠି ତୁମେ ଆଜିର କ୍ୱେଶ୍ଚନ୍ ତୁମ ପାଇଁ ହେଲା, ଡିସ୍କସ୍ ଦା ସିଗ୍ନିଫିକାନ୍ସ ଆଣ୍ଡ ପଟେନ୍ସିଆଲ୍ ଅଫ୍ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଓକେ, ଦିସ୍ ଇଜ୍ ଦା କ୍ୱେଶ୍ଚନ୍ ଅଫ୍ ଟୁଡ଼େ। ତ ଏଇ କ୍ୱେଶ୍ଚନ୍ ତୁମେ ଗ୍ରୁପ୍ରେ ଲେଖିକି ପୋଷ୍ଟ କରିବ। ତାପରେ ଦେଖ, ହ୍ୱାଟ୍ ଇଜ୍ ଓପିଇସି, ଓପିଇସି ମାନେ କ'ଣ, ଓପିଇସି ମାନେ କ'ଣ, ଅଏଲ ଓପିଇସି ମାନେ କ'ଣ, ଅର୍ଗାନାଇଜେସନ୍ ଅଫ୍ ପେଟ୍ରୋଲିୟମ୍ ଏକ୍ସପୋର୍ଟିଂ କଣ୍ଟ୍ରି। ତ ଓପିଇସି ପ୍ଲସ୍ ତାହେଲେ କ'ଣ, ତାକୁ ଆମେ ଦେଖିବା। ତ କଣ୍ଟେକ୍ସଟ କ'ଣ କହୁଛି ନା, ରୁଷିଆ ଏକ୍ସପେକ୍ଟ ଟୁ ସପୋର୍ଟ ଆଣ୍ଡ ଇନକ୍ରିଜ୍ ଇନ୍ ଅଏଲ୍ ପ୍ରଡକ୍ସନ୍ ବାଇ ଓପିଇସି ପ୍ଲସ୍ ଅଫ୍ ଆନାଦର 5 ଲକ୍ଷ ବ୍ୟାରେଲ୍ ପର୍ ଡେ ଫ୍ରମ୍ ଫେବୃଆରୀ ଟୁ ନେକ୍ସଟ ମନ୍ଥ, ସମିଟ୍ ଅଫ୍ ଦ ଲିଡିଂ ଗ୍ଲୋବାଲ୍ ଅଏଲ୍ ପ୍ରଡ୍ୟୁସର। ତ ରୁଷିଆ ଜଣେ ଗୋଟେ କ'ଣ ନା, ରୁଷିଆ ଗୋଟେ ଲିଡିଂ ଅଏଲ୍ ପ୍ରଡ୍ୟୁସର ଆଣ୍ଡ ଅର୍ଗାନାଇଜେସନ୍ ଫର୍ ପେଟ୍ରୋଲିୟମ୍ ଏକ୍ସପୋର୍ଟିଂ କଣ୍ଟ୍ରି, ଏ ଗ୍ରୁପ୍ ନୋନ୍ ଆଜ୍ ଓପିଇସି ପ୍ଲସ୍, ଏଗ୍ରିଡ୍ ଟୁ ରେଡ୍ୟୁସ୍ ଆଉଟ୍ପୁଟ୍ ଟୁ ସପୋର୍ଟ ଦ ଗ୍ଲୋବାଲ୍ ଅଏଲ୍ ମାର୍କେଟ୍ ବାଇ COVID-19 ପାଣ୍ଡେମିକ୍ ହାଜ୍ ୱିକେଣ୍ଡ ଫୁଏଲ୍ ଡିମାଣ୍ଡ। ସୋ ସିନ୍ସ ଦ ଏଗ୍ରିମେଣ୍ଟ ଅନ୍ ରେକର୍ଡ ଗ୍ଲୋବାଲ୍ ସପ୍ଲାଇ କଟ୍ ଇନ୍ ଏପ୍ରିଲ, ଓପିଇସି ପ୍ଲସ୍ ହାଜ୍ ପ୍ରୋଗ୍ରେସିଭଲି ରେଡ୍ୟୁସ୍ ଦ କଟ୍ ଆଣ୍ଡ ଇଜ୍ ଏକ୍ସପେକ୍ଟେଡ୍ ଇନ୍ ଜାନୁଆରୀ ଟୁ ରିଲିଜ୍ ଏକ୍ସଟ୍ରା 5 ଲକ୍ଷ ବ୍ୟାରେଲ୍ ପର୍ ଡେ ଇନ୍ ଟୁ ମାର୍କେଟ୍। ତ ଓପିଇସି ପ୍ଲସ୍ ଆମେ ଜାଣିବାର ଅଛି, ତ ଓପିଇସି ପ୍ଲସ୍ ମାନେ ଏଲିଆନ୍ସ ଅଫ୍ କ୍ରୁଡ୍ ପ୍ରଡ୍ୟୁସର, ଯେଉଁମାନେ କ୍ରୁଡ୍ ପ୍ରଡ୍ୟୁସ୍ କରନ୍ତି ବା କ୍ରୁଡ୍ ଅଏଲ୍ ପ୍ରଡ୍ୟୁସ୍ କରନ୍ତି, ହୁ ହାଭ୍ ବିନ୍ ଅଣ୍ଡରଟେକିଂ କରେକ୍ସନ୍ ଇନ୍ ସପ୍ଲାଇ ଇନ୍ ଦ ଅଏଲ୍ ମାର୍କେଟ୍ ସିନ୍ସ 2017। ତ ଓପିଇସି ପ୍ଲସ୍ କଣ୍ଟ୍ରି ଆମେ ଯଦି ପଚାରିବା,
ତାହେଲେ OPC ପ୍ଲସ୍ କିଏ? ଆଜରବାଇଜାନ, ବାହାରିନ, ବ୍ରୁନେଇ, କାଜାକିସ୍ତାନ, ମାଲେସିଆ, ମେକ୍ସିକୋ, ଓମାନ, ରଷିଆ, ସାଉଥ ସୁଦାନ ଏଣ୍ଡ ସୁଦାନ। ଓକେ, ତ ଏଇ ଯେଉଁ ଇନଫୋଗ୍ରାଫିକ ଦେଖ, OPC ର ସେୟାର କେତେ ଆଉ ନନ୍ OPC ର ସେୟାର କେତେ, ଟୋଟାଲ ମିଶିକି OPC ପ୍ଲସ୍ ହେଇଛନ୍ତି। ତ ଦେଖ ଏଇ ଏଇ ପାର୍ଟଟା ଯେଉଁ ଅଛି, ଆଲଜେରିଆ, ଆଙ୍ଗୋଲା, କଙ୍ଗୋ, ଇକ୍ୱେଡର, ଇକ୍ୱେଟୋରିଆଲ ଗୁଇନା, ଗାବୋ, ଆଇଆର ଇରାନ, ଇରାକ, କୁଏତ, ଲିବିଆ, ନାଇଜେରିଆ, ସାଉଦି ଆରବିଆ, UAE, ଭେନେଜୁଏଲା, ଏସବୁ OPEC ସହିତ ମିଶିକି ଅଛନ୍ତି କଣ୍ଟ୍ରି ମାନେ। ତ ଏଇସବୁ ଜିନିଷ ଦେଖିବ। ତ ସବୁଠୁ ବେସିକ୍ କ୍ରୁଡ୍ ରିଜର୍ଭ କେଉଁଠି ଅଛି ତମେ ଏଇଠି ଚେକ୍ କରିପାରିବ। ଓକେ, ତ କାହାର ସେୟାର ସବୁଠୁ ବେଶୀ ଦେଖ, ଭେନେଜୁଏଲାର ସବୁଠୁ ସେୟାର ବେଶୀ ନା ନାଇଁ? ତାପରେ ଦେଖ ଫାଉଣ୍ଡର ଅଫ୍ OPEC କିଏ, ଫାଉଣ୍ଡିଂ ମେମ୍ବର ଅଫ୍ OPEC ତମେ ମେନସନ୍ କରିବ କମେଣ୍ଟରେ, ହୁ ଆର୍ ଦ OPEC ଫାଉଣ୍ଡର ମେମ୍ବର। ଟପ୍ ଅଏଲ୍ ପ୍ରଡ୍ୟୁସର କିଏ, ଏଇଠି ଆମେ ଦେଖିଲେ ଭେନେଜୁଏଲା। ଓକେ, ଇଣ୍ଡିଆ କ୍ରୁଡ୍ ଅଏଲ୍ ଇମ୍ପୋର୍ଟ କାହା ଦ୍ୱାରା, କେଉଁ କଣ୍ଟ୍ରିରୁ ବେଶୀ ଆଣୁଛି ତାକୁ ଏଇଠି ତ ମେନସନ୍ କରିନି, ତମେ ଟ୍ରାଏ କରିବ ସର୍ଚ୍ଚ କରିବା ପାଇଁ। ତ କମ୍ପୋନେଣ୍ଟ ଅଫ୍ ରିଫାଇନିଂ ଅଫ୍ କ୍ରୁଡ୍ ଅଏଲ୍, କ୍ରୁଡ୍ ଅଏଲ୍ ରିଫାଇନିଂ ପାଇଁ କମ୍ପୋନେଣ୍ଟ କ'ଣ, କମ୍ପୋନେଣ୍ଟସର କ୍ରୁଡ୍ ଅଏଲ୍ର କମ୍ପୋନେଣ୍ଟ କ'ଣ ଆଉ ତାକୁ ରିଫାଇନିଂ କେମିତି କରାହୁଏ ତାକୁ ବି ଜାଣିବା ଦରକାର। କ୍ରୁଡ୍ ଅଏଲ୍ ଷ୍ଟୋରେଜ୍ ଫ୍ୟାସିଲିଟି ଇନ୍ ଇଣ୍ଡିଆ କେଉଁଠି କେଉଁଠି ଅଛି, ଜିଓଗ୍ରାଫିକାଲ ଲୋକେସନ୍ ଅଫ୍ OPEC ମେମ୍ବର୍ସ, ଟାଇପ୍ ଅଫ୍ କ୍ରୁଡ୍ ଅଏଲ୍ ପ୍ରଡ୍ୟୁସ୍ ବାଇ OPEC ଏଣ୍ଡ ନନ୍ OPEC ମେମ୍ବର, ହ୍ୱାଟ୍ ଇଜ୍ OPEC। ତ ଏଇସବୁ ଲିଙ୍କ ଗୁଡ଼ାକୁ ତମେ ଦେଖିବ। ତାପରେ ଦେଖ GS3 ରେଟ୍, ସୋକର୍ ୱେଟଲ୍ୟାଣ୍ଡ କମ୍ପ୍ଲେକ୍ସ। ତ ଇଣ୍ଡିଆ ଏବେ କ'ଣ ହେଇଛି ନା, 42 ରାମସାର ସାଇଟ୍ସ, ଇଣ୍ଡିଆର 42 ରାମସାର ସାଇଟ୍ ହେଇଯାଇଛି ୱିଥ୍ ଆଡିସନ୍ ଅଫ୍ ଲାଦାଖ ସୋକର୍ ୱେଟଲ୍ୟାଣ୍ଡ। ଲାଦାଖରେ ଗୋଟେ ଲାଇଲ୍ୟାଣ୍ଡ ଅଛି, ତା ନାଁ କ'ଣ, ସୋକର୍। ତ ସୋକର୍ କ'ଣ, ସୋକର୍ ବେସିନ୍ ଇଜ୍ ହାଇ ଅଲ୍ଟିଚ୍ୟୁଡ୍ ୱେଟଲ୍ୟାଣ୍ଡ କମ୍ପ୍ଲେକ୍ସ ହୁଚ୍ ଇଜ୍ କନ୍ସିଷ୍ଟ ଅଫ୍ ଟୁ ପ୍ରିନ୍ସିପାଲ ୱାଟର ବଡି, ଷ୍ଟାରସୁକ୍ ସୋ ଏଣ୍ଡ ଏ ଫ୍ରେଶ୍ ୱାଟର ଲେକ୍ ଏଣ୍ଡ ସୋକର୍ ଇଟ୍ସେଲ୍ଫ, ଏ ହାଇପର୍ ସାଲାଇନ୍ ଲେକ୍ ସିଚୁଏଟେଡ୍ ଇନ୍ ଦ ଚାଙ୍ଗଥାଙ୍ଗ ରିଜିଅନ୍ ଅଫ୍ ଲାଦାଖ ଇଣ୍ଡିଆନ। ମନେ ରଖିବ, ଇଟ୍ ଇଜ୍ ନଟ୍ ଫ୍ରେଶ୍ ୱାଟର ଲେକ୍, ଇଟ୍ ଇଜ୍ ହାଇପର୍ ସାଲାଇନ୍, ମାନେ ବହୁତ ହି ସାଲାଇନ୍। ସୋ ଇଟ୍ ଇଜ୍ କଲ୍ଡ ସୋକର୍ ମିନିଂ ହ୍ୱାଇଟ୍ ଲେକ୍, ବିକଜ୍ ଦ ହ୍ୱାଇଟ୍ ସଲ୍ଟ ଇଫ୍ଲୋରେନ୍ସ ଫାଉଣ୍ଡ ଅନ୍ ଦ ମାର୍ଜିନ୍ ଡ୍ୟୁ ଟୁ ଇଭାପୋରେସନ୍ ଅଫ୍ ହାଇଲି ସାଲାଇନ୍ ୱାଟର। ତ ଲାଦାଖରେ ଅଛି ମନେ ରଖିବ। ତ ଇଟ୍ ଇଜ୍ ଅଲ୍ସୋ ଅନ୍ ଇମ୍ପୋର୍ଟାଣ୍ଟ ବାର୍ଡ ଏରିଆ ଆଜ୍ ପର୍ ଦ ବାର୍ଡ ଲାଇଫ୍ ଇଣ୍ଟରନ୍ୟାସନାଲ ଏଣ୍ଡ କି ଷ୍ଟେଜିଂ ସାଇଟ୍ ଇନ୍ ସେଣ୍ଟ୍ରାଲ ଏସିଆନ୍ ଫ୍ଲାଇୱେ। ସେଣ୍ଟ୍ରାଲ ଏସିଆନ୍ ଫ୍ଲାଇୱେ ମାନେ କ'ଣ ନା, ବହୁତ ସାରା ବାର୍ଡ ସବୁ ଆମର ୱିଣ୍ଟରରେ କ'ଣ କରନ୍ତି, ମାଇଗ୍ରେସନ୍ କରନ୍ତି, ସେଇ ଯେଉଁ ୱେରେ ମାଇଗ୍ରେସନ୍ କରନ୍ତି ତାକୁ ଆମେ ସେଣ୍ଟ୍ରାଲ ଏସିଆନ୍ ଫ୍ଲାଇୱେ କରନ୍ତି କହୁଛନ୍ତି। ଓକେ, ତ ଇମ୍ପୋର୍ଟାଣ୍ଟ ବାର୍ଡ ସ୍ପେସିସ୍ ଫାଉଣ୍ଡ ଇନ୍ ଦିସ୍ ଏରିଆ, ବ୍ଲାକ୍ ନେକେଡ୍ କ୍ରେନ୍, ଗ୍ରେଟ୍ କ୍ରେଷ୍ଟ ଗ୍ରେଭ୍, ବାର୍ ହେଡେଡ୍ ଗିଜ୍, ରୁଡିଜ୍ ଷ୍ଟେଲଡକ୍, ବ୍ରନ୍ ହେଡେଡ୍ ଗୁଲ୍, ଲେସର୍ ସ୍ୟାଣ୍ଡ ପଲଭର୍ ଏଣ୍ଡ ମିନି ଅଦର୍ ସ୍ପେସିସ୍। ତ ରାମସାର କନଭେନସନ୍ରେ ଆମର 42 ନମ୍ବର ଅଫ୍ ୱେଟଲ୍ୟାଣ୍ଡ ଆଡ଼ ହେଇଯାଇଛନ୍ତି। ତ ରାମସାର କନଭେନସନ୍ ବିଷୟରେ ଆମେ ଜାଣିବା ଦରକାର, ତମେ ଏଇଟା ଆମର ଯେଉଁ କ'ଣ ଏନ୍ଭାରମେଣ୍ଟ ବୁକ୍ରେ ବି ପାଇପାରିବ ଶଙ୍କର ଆଇସ୍ର। ତ ରାମସାର କନଭେନସନ୍ କ'ଣ ଘଟିବ, ପର୍ଟିକୁଲାରଲି ଇଟ୍ ଇଜ୍ ଏ ଇନ୍ଭାରମେଣ୍ଟାଲ ଟ୍ରିଟି, ଏହାର କାମ କ'ଣ ନା, କନଜରଭେସନ୍ ଆଉ ୱାଇଜ୍ ୟୁଜ୍ ଅଫ୍ ୱେଟଲ୍ୟାଣ୍ଡକୁ ସପୋର୍ଟ କରିବ, ତ ଯେଉଁଟାକି ଟ୍ରିଟି ହିସାବରେ ସପୋର୍ଟ କରିବ। ତ ଇଟ୍ ଇଜ୍ ନେମ୍ଡ ଆଫ୍ଟର ଇରାନିଆନ୍ ସିଟି ଅଫ୍ ରାମସାର, ଇରାନରେ ଗୋଟେ ସିଟି ଅଛି ରାମସାର, ଯେଉଁଥିରେ ଆମର କାସପିଆନ୍ ସି ସହିତ ଅଛି। ତ ହ୍ୟାଭ୍ ଦ ଟ୍ରିଟି ୱାଜ୍ ସାଇନ୍ଡ ଇନ୍ 2 February 1971। ତ ୟାକୁ କ'ଣ କହନ୍ତି ଅଫିସିଆଲି ନା, କନଭେନସନ୍ ଅନ୍ ୱେଟଲ୍ୟାଣ୍ଡ ଅଫ୍ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ସ୍ପେସିଆଲି ୱାଜ୍ ୱାଟରଫଲ୍ ହାବିଟେଟ୍। ତ ତାକୁ କ'ଣ କହନ୍ତି, କନଭେନସନ୍ ୱେଟଲ୍ୟାଣ୍ଡ ବି କହନ୍ତି, ଯେଉଁଟାକି 1975ରେ ଫୋର୍ସ ଅଛି। ତ ମାଣ୍ଟ୍ରିକ୍ସ ରେକର୍ଡ଼ କ'ଣ ନା, ଦେଖ ରାମସାର କନଭେନସନ୍ରେ ରହିଲା ମାନେ ମାଣ୍ଟ୍ରିକ୍ସ ରେକର୍ଡ଼ରେ ରହିବ ରହିବ କି ନାହିଁ ସେଇଟା ଅଲଗା ଜିନିଷ ହେଲା। ତ ମାଣ୍ଟ୍ରିକ୍ସ ରେକର୍ଡ଼ରେ କିଏ ରହନ୍ତି ନା, ମାଣ୍ଟ୍ରିକ୍ସ ରେକର୍ଡ଼ ଅଣ୍ଡର କନଭେନସନ୍ ଇଜ୍ ଏ ରେଜିଷ୍ଟର ଅଫ୍ ୱେଟଲ୍ୟାଣ୍ଡ ସାଇଡ୍ ଇନ୍ ଦ ଲିଷ୍ଟ ଅଫ୍ ୱେଟଲ୍ୟାଣ୍ଡ ଅଫ୍ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ, ହ୍ୱେୟାର ଚେଞ୍ଜେସ୍ ଇନ୍ ଇକୋଲୋଜିକାଲ କ୍ୟାରେକ୍ଟର ହାଭ୍ ଅକର୍ଡ ଆର୍ ଅକରିଂ ଅର୍ ଆର୍ ଲାଇକ୍ଲି ଟୁ ଅକର୍ ଆଜ୍ ଏ ରେଜଲ୍ଟ ଅଫ୍ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ, ପଲ୍ୟୁସନ୍ ଅର୍ ଅଦର ହ୍ୟୁମାନ୍ ଇଣ୍ଟରଫେସ୍। ତ ଇଟ୍ ଇଜ୍ ମେଣ୍ଟେନ୍ ଆଜ୍ ପାର୍ଟ ଅଫ୍ ରାମସାର ଲିଷ୍ଟ। ତ ମାଣ୍ଟ୍ରିକ୍ସ ରେକର୍ଡ଼ ୱାଜ୍ ଏଷ୍ଟାବ୍ଲିଶ୍ଡ ବାଇ ରେକମେଣ୍ଡେସନ୍ ଅଫ୍ କନଫରେନ୍ସ ଅଫ୍ କଣ୍ଟ୍ରାକ୍ଟିଂ ପାର୍ଟି, ଏଇଟା ମନେ ରଖିବ। କେବେ ଏଷ୍ଟାବ୍ଲିଶ୍ ହେଇଥିଲା ନା, 1990ରେ ହେଇଥିଲା, ଯେ କନଫରେନ୍ସ ଅଫ୍ କଣ୍ଟ୍ରାକ୍ଟିଂ ପାର୍ଟି ଯେଉଁ ହୋଇଥିଲା ତା'ର ରେକମେଣ୍ଡେସନ୍ରେ ହେଇଥିଲା। ତ ସାଇଟ୍ ମେ ବି ଆଡେଡ୍ ଟୁ ଆଣ୍ଡ ରିମୁଭ୍ ଫ୍ରମ୍ ଦ ରେକର୍ଡ଼ ଓନ୍ଲି ୱିଥ୍ ଆପ୍ରୁଭାଲ୍ ଅଫ୍ ଦ କଣ୍ଟ୍ରାକ୍ଟିଂ ପାର୍ଟି ଇନ୍ ହ୍ୱିଚ୍ ଦେ ଲାଏ। ତ ଆମର ଇଣ୍ଡିଆରେ ଯଦି କୋଶ୍ଚିନ୍ ଏଇଆକୁ ନେଇକି ପଚାରିଥିଲା ଯେ ଇଣ୍ଡିଆରେ କେଉଁ କେଉଁ ଆମର ଲେକ୍ ଆମର ଆମର ମଣ୍ଟ୍ରିକ୍ସ ରେକର୍ଡ଼ରେ ଅଛନ୍ତି, କଲିଡ଼ିଓ ପାର୍କ, ଲକ୍ଟାକ୍ ଲେକ୍ ନା ନାଇଁ? ତ ଏଇଟା 2016ରେ ପଡ଼ିଥିଲା ମୋର ମନେ ଅଛି, ମୁଁ ଏଇ କ୍ୱେଶ୍ଚନ୍ ବି ଠିକ୍ କରିଥିଲି, 16 ନୁହଁ 17ରେ ବୋଧେ, ହଁ 2017 କି 18ରେ। ତ ଚିଲିକା ଲେକ୍ ୱାଜ୍ ପ୍ଲେସ୍ଡ ଇନ୍ ଦ ରେକର୍ଡ଼ ବଟ୍ ଲେଟର୍ ରିମୁଭ୍ ଫ୍ରମ୍ ଇଟ୍। ଆଗରୁ ଚିଲିକା ଲେକ୍ ବି ଏଇ ମଣ୍ଟ୍ରିକ୍ସ ରେକର୍ଡ଼ରେ ଥିଲା। ମଣ୍ଟ୍ରିକ୍ସ ରେକର୍ଡ଼ କ'ଣ ଆକ୍ଚୁଆଲି ନା, ସପୋଜ୍ ଗୋଟେ ମାନେ ସପୋଜ୍ ଚିଲିକା ଲେକ୍ କ'ଣ ଥିଲା ନା, ଆଗରୁ ଆଉ ସେ ତ ଆମର ଆମର କ'ଣ ହେଉଛି
ରାମସାର କନଭେନସନରେ ଅଛି ଅଣ୍ଡରରେ, ବଟ୍ ଯେତେବେଳେ ତାର ବହୁତ ସାରା ମାନେ ହ୍ୟୁମାନ ଆଫେକ୍ଟ ଆସିଲା, ହ୍ୟୁମାନ ସପୋଜ ପଲ୍ୟୁସନ୍ ହେଲା, ପଲ୍ୟୁସନ୍ ହେଲା ତ ତାର ଇକୋଲୋଜିକାଲ କ୍ୟାରେକ୍ଟର ଚେଞ୍ଜ ହେଇଗଲା, ତ ଇକୋଲୋଜିକାଲ କ୍ୟାରେକ୍ଟର ଚେଞ୍ଜ ହେଲେ ସେଥିରେ ଗୋଟେ ଭଲନେରେବିଲିଟି ଆସିଲା, ତ ସେତେବେଳକୁ ସେଇ ଚିଲିକା ଲେକ୍ କ'ଣ ହେଲା ନା ମଣ୍ଟ୍ରିକ୍ସ ରେକର୍ଡ଼ରେ ଆଡ଼୍ ହେଲା, ତ ମଣ୍ଟ୍ରିକ୍ସ ରେକର୍ଡ଼ରେ ଆଡ଼୍ ହେଲେ ଗଭର୍ଣ୍ଣମେଣ୍ଟ କନ୍ସର୍ନ ହେଇଯାଏ ଯେ ଇଏ ମାନେ ତାର କ୍ୟାରେକ୍ଟର ଚେଞ୍ଜ ହେଇଯାଉଛି, ତେଣୁ ତାକୁ ରିଷ୍ଟୋର କରିବା ପାଇଁ ପଡ଼ିବ ଆମକୁ, ମାନେ ସଷ୍ଟେନେବୁଲ ୱେ ଅଫ୍ ଆପ୍ରୋଚ୍ କରିବା ପାଇଁ ପଡ଼ିବ, ପୁଣି ଆଉ ଥରେ ରିଷ୍ଟୋର କରିବ, ରିଷ୍ଟୋର କଲା ପରେ ଚିଲିକା ଲେକ୍ ପୁଣି ଆଉ ଥରେ ତାକୁ ରିମୁଭ୍ ହେଇଯାଇଛି ମଣ୍ଟ୍ରିକ୍ସ ରେକର୍ଡ଼ରୁ, ଯେଉଁଟାକି ଏବେ ଭଲ କଣ୍ଡିସନରେ ଅଛି, ମାନେ ଖରାପ କଣ୍ଡିସନରେ ରହିଲେ ଗୋଟେ ୱାର୍ନିଂ ଟାଇପ୍ର ଦିଆଯାଏ ଥ୍ରୋ ଏନଲିଷ୍ଟିଂ ଇନ୍ ମଣ୍ଟ୍ରିକ୍ସ ରେକର୍ଡ଼। ତାପରେ ଦେଖ ପ୍ରିଲିମ୍ ପାଇଁ ତ୍ରିପୁରାର ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ଟୁ ଅପର ମାନେ ଜବ୍ ଫର୍ ନେକ୍ସଟ କିନ୍ ଅଫ୍ ଦୋଜ୍ ଲଷ୍ଟ ଇନ୍ ପଲିଟିକାଲ ଭାଇଲେନ୍ସ, ତ ପଲିଟିକାଲ ଭାଇଲେନ୍ସରେ ଯିଏ ଲଷ୍ଟ ହେଇଛି, ଯାହାର ଲାଇଫ୍ ଲଷ୍ଟ ହେଇଛି, ତାର ତାଙ୍କର ତାଙ୍କ ପୁଅ ଝିଅ ଯିଏ ବି ତାଙ୍କୁ ଜବ୍ ମିଳିବ, ତ ଅଣ୍ଡର ନ୍ୟୁ ସ୍କିମ୍ ଦ ଷ୍ଟେଟ୍ କ୍ୟାବିନେଟ୍ ଡିସାଇଡ଼ କରିଛନ୍ତି ଯେ ପ୍ରୋଭାଇଡ୍ ଗଭର୍ଣ୍ଣମେଣ୍ଟ ଜବ୍ ଟୁ ନେକ୍ସଟ କିନ୍ ଅଫ୍ ଦୋଜ୍ ହୁ ଲଷ୍ଟ ଦେୟାର ଲାଇଫ୍ ଇନ୍ ପଲିଟିକାଲ ଭାଇଲେନ୍ସ ଟିଲ୍ ମାର୍ଚ୍ଚ 2018। ସୋ ଅଣ୍ଡର ଦ ସ୍କିମ୍ ଗଭର୍ଣ୍ଣମେଣ୍ଟ ଜବ୍ ୱିଲ୍ ବି ପ୍ରୋଭାଇଡେଡ୍ ଟୁ ଏନି ୱାନ୍ ମେମ୍ବର ଅଫ୍ ସଚ୍ ଫ୍ୟାମିଲି ପ୍ରୋଭାଇଡେଡ୍ ଦ୍ୟାଟ୍ ଦେ ମିଟ୍ ଏ ସେଟ୍ ଅଫ୍ ରିକ୍ୱିଜାଇଟ୍ କ୍ରାଇଟେରିଆ। ତାପରେ ନେକ୍ସଟ BBX11 ଜିନ୍ କ'ଣ, ଇଟ୍ ଇଜ୍ ଏ ଜିନ୍ ହ୍ୱିଚ୍ ଫେସିଲିଟେଡ୍ ଇନ୍ ଗ୍ରିନିଂ ଅଫ୍ ପ୍ଲାଣ୍ଟ ବାଇ ପ୍ଲେଇଂ ଏ କ୍ରୁସିଆଲ ରୋଲ୍ ଇନ୍ ରେଗୁଲେଟିଂ ଦ ଲେବୁଲ ଅଫ୍ ପ୍ରୋଟୋକ୍ଲୋରୋଫିଲାଇଟ୍ ଆଣ୍ଡ ଇଣ୍ଟରମିଡ଼ିଏଟ୍ ଇନ୍ ଦ ବାୟୋସିନ୍ଥେସିସ୍ ଅଫ୍ ଗ୍ରୀନ୍ ପିଗମେଣ୍ଟ କ୍ଲୋରୋଫିଲ। ତ ଫୋଟୋକ୍ଲୋରୋଫିଲାଇଟ୍ କ'ଣ, ଇଟ୍ ଇଜ୍ ଆନ୍ ଇଣ୍ଟରମିଡ଼ିଏଟ୍ ଇନ୍ ବାୟୋସିନ୍ଥେସିସ୍ ଅଫ୍ ଗ୍ରୀନ୍ ପିଗମେଣ୍ଟ କ୍ଲୋରୋଫିଲ। ତ ଇଟ୍ ଇଜ୍ ଆଇଡେଣ୍ଟିଫାଏଡ୍ ରିସେଣ୍ଟଲି ବାଇ ରିସର୍ଚର୍ସ ଏଟ୍ ଇଣ୍ଡିଆନ୍ ଇନଷ୍ଟିଚ୍ୟୁସନ୍ ଅଫ୍ ସାଇନ୍ସ ଆଣ୍ଡ ଏଜୁକେସନ୍ ରିସର୍ଚ୍ଚ। ତାପରେ ଦେଖ ନେକ୍ସଟ, ମହାରାଷ୍ଟ୍ର ଟୁ ସେଟ୍ ଅପ୍ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟ୍ସ ୟୁନିଭର୍ସିଟି। କ୍ୟାବିନେଟ୍ ରିସେଣ୍ଟଲି ଆପ୍ରୁଭ୍ କରିଛି ଆମର ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟ୍ ୟୁନିଭର୍ସିଟି ଇନ୍ ଦ ଷ୍ଟେଟ୍ ପାଇଁ ତାଙ୍କ କ୍ୟାବିନେଟ୍। ତ ଇଟ୍ ୱିଲ୍ ବି ସେଟ୍ ଅପ୍ ଇନ୍ ପୁନେ। ଦ ୟୁନିଭର୍ସିଟି ୱିଲ୍ ଅଫର୍ ଭେରିୟସ୍ କୋର୍ସ ଇନକ୍ଲୁଡିଂ ଫିଜିକାଲ୍ ଆଣ୍ଡ ସ୍ପୋର୍ଟ୍ସ ଏଜୁକେସନ୍, ସ୍ପୋର୍ଟ୍ସ ସାଇନ୍ସ, ସ୍ପୋର୍ଟ୍ସ ମେଡିସିନ୍, ସ୍ପୋର୍ଟ୍ସ ଟେକ୍ନୋଲୋଜି, ସ୍ପୋର୍ଟ୍ସ ଗଭର୍ନାନ୍ସ, ସ୍ପୋର୍ଟ୍ସ ମ୍ୟାନେଜମେଣ୍ଟ, ସ୍ପୋର୍ଟ୍ସ ମିଡ଼ିଆ କମ୍ୟୁନିକେସନ୍, ସ୍ପୋର୍ଟ୍ସ କୋଚିଂ ଆଣ୍ଡ ଟ୍ରେନିଂ। ତ ଆଇ ଥିଙ୍କ ମୁଁ ତୁମମାନଙ୍କୁ ସବୁ ବୁଝେଇ ପାରିଲି ଏଇସବୁ କରେଣ୍ଟ ଆଫେୟାର ଥ୍ରୋରେ। ତ ଯଦି ତୁମେ ବୁଝିପାରିଲ ତାହେଲେ ସମସ୍ତେ ଲାଇକ୍ କରିବ ଆଉ ସେୟାର କରିବ ଏଇ ଭିଡ଼ିଓକୁ। ଓକେ, ତ ଆମେ ଜଷ୍ଟ ଓଭରଭ୍ୟୁ କରିବା କ'ଣ କ'ଣ ଡିସ୍କସ୍। ତ ଏଇସବୁ ଜିନିଷ ଆମେ ଡିସ୍କସ୍ କଲେ, ଗଭର୍ଣ୍ଣର ବିଷୟରେ, ଜାମ୍ମୁ ଆଣ୍ଡ କାଶ୍ମୀର ଇଣ୍ଟରନେଟ୍ ସଟ୍ଡାଉନ୍ ବିଷୟରେ, ପ୍ରଧାନମନ୍ତ୍ରୀ ଭାରତ ଜନ ଆରୋଗ୍ୟ ଯୋଜନା ସେହତ୍ ବିଷୟରେ, ଓପିସି ପ୍ଲସ୍ ବିଷୟରେ, ସୋକର ୱେଟଲ୍ୟାଣ୍ଡ ବିଷୟରେ। ଓକେ, ସୋ ଏଇଠି ଆମେ ରଖିବା। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ବାଏ ବାଏ, ଟେକ୍ କେୟାର।